स्वागत करुछि आजिर ब्रेकिंग न्यूज। कटक टांगी पुलिस 3 जन चोर को गिरफ्त करबा सहित सेमानक निकटरु 5 लाख टंकार अमूल पैकेट जब्त करिछि। गत मास 22 तारिख रे टांगी निर्गुंडी स्थित अमूल गोदामरु 19 लाख टंकार 257 पेटी अमूल एक ट्रक रे बोझै होई पुरी जिला निमापड़ा अंचलर अन्य निकट को जाउतिला। निर्धारित समय रे ट्रक टी ठिकाना स्थान रे पहुंचि नथिला। एनै डिपो मैनेजर टांगी थाना रे अभियोग करथिले। पुलिस घटनार तदंत चलाई ट्रक ड्राइवर साल्यपुर थाना ओडासिंह अंचल स्मृति रंजन सामल को गिरफ्त करथिले। परे अन्य दुई जन अभियुक्त चौधर हाउसिंग बोर्ड कॉलोनी रे रहउतिबा रंजन कुमार दास ओ नयापल्ली थाना सालिया साही रा दुर्गा प्रसाद महाराणा। अभियुक्त माने निजर आधार कार्ड ओ ड्राइविंग लाइसेंस जालियाती करी ट्रक चालन करथिले। बहु परिमाण रे अमूल चौधर अंचल रे केतक दुकानी को निकटरु पुलिस जबत करथिले। अभियुक्त दुकानी मानको पुलिस एपर्यंत धरिबारे सफल होई पारि नै। अन्य पटे अन्य अभियुक्त मानको खूब शीघ्र धराजिय बोली एसडीपीओ प्रशांत मल्ल सूचना दैछन्ति। मनकर मल्ल एसडीपीओ चौधर सर कोन आज प्रेस कॉन्फ्रेंस रखाई सर कोन को उद्देश्य रखाई 22/6/2019 तारिख दिन निर्गुंडरु गोटे अमूल स्प्रे ट्रक जाउथला निमापड़ा एवं बाटरे पिपिली पाखरे ଗାଡ଼ିର ଡ୍ରାଇଭର ଗାଡ଼ିଟାକୁ ସେ ରଖି ତା'ର ଅମୂଲ ଗୁଡ଼ିକ ସବୁ ବିକ୍ରି କରିଦେଇଥିଲା ଏବଂ 20% ଅମୂଲ ତା ଭିତରେ ଥିଲା। ହେଲା ସେଇ ସମ୍ବନ୍ଧରେ ଗୋଟେ ରିପୋର୍ଟ ହେବା ପରେ ଟାଙ୍ଗୀ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ 123/2019 ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ଏସ୍ପି ସାହୁଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କରାଯାଇଥିଲା। ଆଇଏସି ଟାଙ୍ଗୀ ଏବଂ ଏଏସ୍ଆଇ ଧୀର ସେ ଟାଙ୍ଗୀର ନେତୃତ୍ୱ ନେଉଥିଲେ ଟିମ୍ର ଏବଂ ବିଭିନ୍ନ ଜାଗା ଚଢ଼ାଉ କଲା ପରେ ଆମର 254 ପେଟି ଭିତରୁ ଆମେ 144 ବର୍ତ୍ତମାନ କାର୍ଟୁନ୍ ଜବତ କରାହେଇଛି ଏବଂ ତା ଦେହରୁ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ମାଷ୍ଟର ମାଇଣ୍ଡ ଯିଏ ଏଇସବୁ କାମ କରୁଥିଲା ତାକୁ ମଧ୍ୟ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଡ୍ରାଇଭର ଆଧାର କାର୍ଡ଼ ଏବଂ ତା'ର ଡିଏଲ୍ ମଧ୍ୟ ଜାଲିଆତି କରାହେଇଥିଲା। ସେଥିରେ ଭୁବନେଶ୍ୱର ଜଣଙ୍କୁ ଆରେଷ୍ଟ କରାହେଇଛି, ସେ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ଗାଡ଼ି ଜବତ କରାହେଇଛି ଏବଂ ଅମୂଲ ମଧ୍ୟ ଯେଉଁଗୁଡ଼ିକ ଆଉ ଜବତ ହୋଇନି ଟିମ୍ ଗୁଡ଼ିକ ବର୍ତ୍ତମାନ ଅନ୍ୟ ଆଡ଼େ ମଧ୍ୟ ଚଢ଼ଉ ଚାଲିଛି ଏବଂ ଅନ୍ୟମାନେ ମଧ୍ୟ ଗିରଫ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି 3.5 ଲକ୍ଷ ଟଙ୍କାର ଅମୂଲ 5.5 ଲକ୍ଷ ଟଙ୍କାର ଅମୂଲ ଜବତ ହେଇଛି ଏବଂ ଆଉ ଯେଉଁ ଗୁଡ଼ିକ ଜବତ ହୋଇପାରିନି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ତାକୁ ଅଭିଯୁକ୍ତ ହେଉଛନ୍ତି ଗୋଟେ ନୟାଗଡ଼ର ଏବଂ 14 ମଧ୍ୟ ଆମେ ଯେଉଁ ଚଢ଼ଉ କରୁଛୁ ସେଠି ମଧ୍ୟ ଅଭିଯୁକ୍ତ ଅଛନ୍ତି। କଟକରେ ମଧ୍ୟ ଆହୁରି ରିକଭରି ହେବାର ଚାନ୍ସେସ୍ ଅଛି। ବିଭିନ୍ନ ଆଡ଼େ ଚଢ଼ଉ ଚାଲିଛି। ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ଛାତ୍ରୀଙ୍କ ମର ଶରୀରକୁ ମେଡିକାଲ ପରିସରରେ ଛାଡ଼ି ଚାଲିଗଲେ ହଷ୍ଟେଲ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାରାଦୀପ ହାଣ୍ଡିଆ ଗ୍ରାମର ସମ୍ପଦ ସାହୁଙ୍କ କନ୍ୟା ସରିତା ସାହୁ କେନ୍ଦ୍ରାପଡ଼ା ଦୁହୁରିଆ ସ୍ଥିତ ଟାଗେର ଆବାସିକ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଭାବେ ପାଠ ପଢୁଥିଲେ। ସେଠାରେ ଥିବା ହଷ୍ଟେଲରେ ସେ ରହୁଥିଲେ। ତେବେ ହଷ୍ଟେଲ ଦାୟିତ୍ୱରେ ଥିବା କିଛି କର୍ମଚାରୀ ଓ କଲେଜର ଛାତ୍ରଛାତ୍ରୀମାନେ ତାଙ୍କୁ ମାଡ଼ ମାରି ଗୁରୁତର କରିଦେଇଥିଲେ। ପରେ ତାଙ୍କୁ ମେଡିକାଲ ନେବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲ ପରିସରରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ଫେରାର ହୋଇଯାଇଥିଲେ। ସରିତାଙ୍କ ପରିବାର ଲୋକେ ଅଭିଯୋଗ ପାଇଁ ପୁଲିସ ଘଟଣାର ତଦନ୍ତ ସରିତା ସାହୁ ଟାଗୁରୁ କଲେଜରେ ଦୁରିଆ ଚକ ଝିଅକୁ ମାରିଦେଲେ ବାପା ଯେ ମୋ ଝିଅ ସରୋଜ ସାରେ ସନ୍ତୋଷ ସାରେ ତାଙ୍କ କ୍ୟାରେକ୍ଟର ଲେଡ଼ିଜ ଆଉ ସୁକାନ୍ତ ଜଣି କ୍ୟା କତୁକୁଲାରେ ସେ ମୋ ଝିଅକୁ ଯାଇ ଘରୁ ଆଣିଦେଲା। ସେଇ ମାରିଦେଲେ ମୋ ଝିଅକୁ ସେ ମାରିଦେଇଛନ୍ତି ସାର। 1.5 ବର୍ଷ ଭିତରେ ମୋ ଝିଅର କିଛି କମ୍ପ୍ଲେନ୍ ନଥିଲା। ମୋ ଝିଅ କଲେଜରେ ଯାଇ ଡ୍ରେସ୍ ବଦଳି ଶୋଇଛି, ତାକୁ ବାଡ଼େଇକି ମାରିଦେଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ପଛରେଇ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ। ଆଗକୁ ଥିବା ପାଟକୁରା ନିର୍ବାଚନ ପାଇଁ ବଛରେଇ ପଞ୍ଚାୟତରେ ବିଜେଡି ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ବହୁ ବିଧାୟକ ଯୋଗ ଦେଇଥିଲେ।
ପାଟକୁରା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ବିଜେଡି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବହୁ ସଂଖ୍ୟାରେ ମତଦାନ ଦେଇ ଜିତେଇବା ପାଇଁ କର୍ମୀମାନେ କହିଥିଲେ। କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାକୁ ଗଡ଼ିଲା ରେଳ ଇଞ୍ଜିନ। କେନ୍ଦ୍ରାପଡ଼ା ଜିଲ୍ଲାକୁ ବହୁ ଦିନ ଧରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଚେଷ୍ଟା ସଫଳ ହୋଇଛି। ହରିଦାସପୁର ଓ ପାରାଦୀପ ରେଳପଥର ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ରେଳ ଇଞ୍ଜିନ୍ ବେଣୀପୁରରୁ ବାହାରି ହଳଦିଆ ପଞ୍ଚାୟତ ଅଧୀନ ବାଜିପଡ଼ା ଷ୍ଟେସନରୁ ଶ୍ୟାମସୁନ୍ଦରପୁର ପର୍ଯ୍ୟନ୍ତ ମାଲବାହୀ ଇଞ୍ଜିନ୍କୁ ପରୀକ୍ଷା କରାଯାଇଛି। ତେବେ ଟ୍ରେନ୍ ଚାଲିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛି। ଗାଁକୁ ରାସ୍ତା ନଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁଳିଆ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାସାଘାଇ ଅନ୍ତର୍ଗତ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ ହଜାରୀ ଛକରୁ ହାତିଆ ଗ୍ରାମକୁ ରାସ୍ତା ନାହିଁ। ଖାଲ ଖମାରେ ହେଇଥିବା ବେଳେ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକିଏ ବର୍ଷାରେ ଏହି ରାସ୍ତାରେ କାଦୁଅ ଓ ବର୍ଷା ପାଣିରେ ପରିପୂର୍ଣ୍ଣ ହୋଇଯାଇଥାଏ। ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତାରେ ଏମିତି ଅବସ୍ଥା, ରୋଗୀ ବି ମେଡିକାଲ ଯାଇପାରୁ ନାହିଁ। ବର୍ଷାରେ ଯିବା ଆସିବା ଅସୁବିଧା ହୋଇଥିବାରୁ ଗ୍ରାମର ଲୋକମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।